ମୋ ଦେଶ ସରଗଠୁ ବଡ଼, ଏକ କାହାଣୀ। ଜଣେ ଲୋକ ଓଟଟିଏ ପୋଷିଥିଲା। ସେହି ଓଟକୁ ଜଣେ ବିଦେଶୀ ବେପାରୀକୁ ବିକ୍ରି କରିଦେଲା। ବେପାରୀ ଜଣକ ଓଟକୁ ନିଜ ଦେଶକୁ ନେଇଗଲା। ବିଦେଶ ମାଟିରେ ଓଟକୁ କିଛି ଭଲ ଲାଗୁନଥାଏ। ସେ ତା ଘର, ବାପା, ମା, ଭାଇ, ଭଉଣୀ ଓ ନିଜ ଦେଶର ସାଙ୍ଗସାଥୀଙ୍କ କଥା ମନେ ପକାଇ କାନ୍ଦୁଥାଏ। ଏତିକି ବେଳେ ଶୁଆଟିଏ ଶ୍ରୀରାମ ଜୟରାମ ଗାଉଥିବାର ଓଟଟି ଶୁଣିଲା। ଓଟ ଝରକା ବାଟେ ଅନେଇଲା। ଦେଖିଲା, ପଞ୍ଜୁରୀ ଭିତରେ ଶୁଆଟିଏ ସୁନ୍ଦର ଗୀତ ଗାଉଛି। ଓଟ ଭାବିଲା, ଇଏ ତ ଆମ ଦେଶର ଶୁଆ ନା କ'ଣ? ମୁଣ୍ଡ ବାହାର କରି ପଚାରିଲା, "ଭାଇ, ତୁମେ ଏଠିକୁ ଆସିଲ କେମିତି?" ଶୁଆ କହିଲା, "ହଁ, ମୁଁ ଭାରତରୁ ଆସିଛି। ମୋର ମାଲିକ ମୋତେ ବିକ୍ରି କରିଦେଲେ।" ଓଟ କହିଲା, "ମୋର ବି ସେଇ ଦଶା। ମୋର ମାଲିକ ମଧ୍ୟ ମୋତେ ବିକ୍ରି କରିଦେଲେ।" ଶୁଆ କହିଲା, "ମୋର ସାଙ୍ଗସାଥି, ବଣ, ପାହାଡ଼, ଗଛଲତା ସମସ୍ତେ ମନେ ପଡ଼ୁଛନ୍ତି।" ଓଟ କହିଲା, "ମୋର ବି ଆମ ଦେଶର ଦିନ, ରାତି, ଯାତ୍ରା, ମେଳା ସବୁ ମନେ ପଡ଼ୁଛି। ଏଠାରେ ଏମିତି ଆଉ କେତେ ଦିନ ରହିବା?" ଏ କଥା ଭାବି ସେହି ଦିନରୁ ଓଟ ଓ ଶୁଆ ମନ ଦୁଃଖରେ ରହୁଥାନ୍ତି। ମାଲିକର ଜନ୍ ବୋଲି ଗୋଟିଏ ଛୋଟ ପୁଅ ଥିଲା। ସେ ମଧ୍ୟ ଓଟ ଓ ଶୁଆଙ୍କ ସହିତ ଖେଳୁଥାଏ। ଓଟଟି ନ ଖାଇ ନ ପିଇ ଶୁଖିଗଲା। ଆଉ କିଛି କାମ କଲା ନାହିଁ। ଶୁଆ ମଧ୍ୟ କଥା କହିବା ଛାଡ଼ିଦେଲା। ଜନ୍ ଦେଖିଲା, ଓଟ ଓ ଶୁଆ ଆଗ ଭଳି ଖେଳୁନାହାନ୍ତି କି କଥା ବି ହେଉନାହାନ୍ତି। ଜନ୍କୁ ବହୁତ ଖରାପ ଲାଗିଲା। ସେ ତା ବାପାଙ୍କୁ କହିଲା, "ବାପା, ଓଟ ଓ ଶୁଆ ଆଗ ଭଳି ଖାଉନାହାନ୍ତି କି ଖେଳୁନାହାନ୍ତି।" ବାପା କହିଲେ, "କିଛି ଦିନ ପରେ ସବୁ ଠିକ୍ ହୋଇଯିବ।" କିଛି ଦିନ ପରେ ଦେଖାଗଲା, ଓଟ ଓ ଶୁଆ ବହୁତ ଦୁର୍ବଳ ହୋଇପଡ଼ିଲେ। ଜନ୍ ବାପାଙ୍କୁ ଦିନେ କହିଲା, "ବାପା, ଆମ ସାର୍ କହୁଥିଲେ, ନିଜର ଜନ୍ମଭୂମି ସବୁଠୁ ବଡ଼। ଏ ଦୁଇ ଜଣ ଯାକ ତାଙ୍କ ଦେଶ, ଭାଇ ବନ୍ଧୁଙ୍କ କଥା ମନେ ପକାଉଥିବେ।" ବାପା କହିଲେ, "ସତ କଥା ଯେ, ମୁଁ ବହୁତ ପଇସା ଦେଇ ସେମାନଙ୍କୁ ଭାରତରୁ ଆଣିଛି।" ଜନ୍ କହିଲା, "ଯଦି ଓଟ ଓ ଶୁଆ ନିଜର ଦେଶ କଥା ମନେ ପକାଇ ନ ଖାଇ ନ ପିଇ ଶୁଖି ଶୁଖି ମରିଯାଆନ୍ତି।" ଏହା ଭାବି ଜନ୍ ମନରେ ଦୟା ଆସିଲା। ସେ ବାପାଙ୍କୁ ଭିଡ଼ି ଧରି କହିଲା, "ବାପା, ଏଥର ମୋ ଜନ୍ମଦିନରେ ତୁମେ କିଛି ଉପହାର ନ ଦେଇ ଏ ଓଟ ଓ ଶୁଆଙ୍କୁ ତାଙ୍କ ଦେଶକୁ ପଠାଇ ଦିଅ।" ଜନ୍ କଥା ତା ବାପାଙ୍କର ମନକୁ ପାଇଲା। ଭାରତରେ ଥିବା ଓଟର ମାଲିକଙ୍କ ସହ ସେ କଥା ହେଲେ। ଜନ୍ମଦିନର ସକାଳୁ ସକାଳୁ ଜନ୍ର ବାପା ପାଣି ଜାହାଜରେ ଓଟକୁ ବସାଇ ଦେଲେ ଓ ଶୁଆଟିକୁ ଆକାଶରେ ଉଡ଼ାଇ ଦେଲେ। ଓଟ ଓ ଶୁଆ ଜନ୍କୁ ଧନ୍ୟବାଦ ଜଣାଉଥିଲେ। ଜନ୍ ହାତ ହଲାଇ ସେମାନଙ୍କୁ ବିଦାୟ ଦେଉଥିଲା। ଜାହାଜ ଆସି ଭାରତ ମାଟିରେ ଲାଗିଲା ତ ମାଲିକ ଆସି ଓଟଟିକୁ ନିଜ ଘରକୁ ନେଇଗଲା। ଭାରତର ପାଣି, ପବନ, ସାଙ୍ଗସାଥି ସମସ୍ତଙ୍କୁ ଦେଖି ଓଟଟି ବହୁତ ଖୁସି ହେଇଗଲା। ଭଲ ଲାଗିଲା ପିଲେ ଗପଟା? ତ ଏ ଗପରୁ କ'ଣ ବୁଝିଲ? ତ ଆମ ଦେଶ ସରଗଠୁ ବି ବଡ଼। ଆମେ ଆମ ଜନ୍ମଭୂମିକୁ ଭୁଲିବା ନାହିଁ। ବୁଝିଲା? ଜନ୍ମଭୂମି ପାଇଁ ଆମେ ନିଜକୁ ଏକ ଭଲ ମଣିଷରେ ପରିଗଣିତ କରି ଆମେ ଜନ୍ମଭୂମି ପାଇଁ ଏକ ଉତ୍ତମ ମଣିଷ ରୂପେ ନିଜକୁ ଗଠନ କରିବା, ଆମ ଦେଶକୁ ଆଗେଇ ନେବା। ବୁଝିଲା ପିଲେ? ମୋ ଦେଶ